ଆଜି ଆମେ ଗୋଟେ ସେନ୍ ଆନିମେସନ୍ କରିଛୁ। ଆଜି ଗୋଟେ ବହୁତ ବଡ଼ ଦୁଃଖଦ ଦିନ। ଲତା ମଞ୍ଜେସ୍କର ଜୀ ଆମ ଭାରତର ଗୋଟେ ପରିଚୟ ଥିଲେ, ସଙ୍ଗୀତ ଦୁନିଆର ବେତାଜ ବାଦଶାହ ଥିଲେ। ସେ ସାରା ଦୁନିଆକୁ ଭାରତର ପରିଚୟ ସୃଷ୍ଟି କରାଉଥିବା ଏମିତି ଜଣେ ପରିଚିତ ଚେହେରା ଯିଏକି ଆମେ ଗର୍ବିତ ତାଙ୍କ ପାଇଁ। କିନ୍ତୁ ଆଜି ଗୋଟେ ଏତେ ବଡ଼ ଦୁଃଖଦ ଦିନ, ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ସାରା ବିଶ୍ୱରେ ଯେତେ ବି ଲୋକ ଅଛନ୍ତି ସଙ୍ଗୀତ ପ୍ରେମୀ, ସେମାନେ ସମସ୍ତେ ମର୍ମାହତ। ଆମେ ଆଜ୍ ଏ ଗୋଟେ ସ୍ୟାଣ୍ଡ ଗୋଟେ ଆର୍ଟିଷ୍ଟ ହିସାବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ପ୍ରାର୍ଥନା କରୁଛୁ। ମହାପ୍ରଭୁ ତାଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ଆନିମେସନ୍ଟି କରିଛୁ। ପ୍ରାୟ 3 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ।